ସ୍ୱର୍ଗଦ୍ୱାର ଉପରେ ଲାଗିଛି କଟକଣା। ଆସନ୍ତାକାଲି ଠାରୁ ଜିଲ୍ଲା ବାହାରର କୌଣସି ବ୍ୟକ୍ତି ଶବ ସତ୍କାର କରିପାରିବେ ନାହିଁ ଏବଂ ଜିଲ୍ଲା ଭିତରୁ ଯେଉଁ ଲୋକମାନେ ସ୍ୱର୍ଗଦ୍ୱାରକୁ ଆସିବେ ଶବ ସତ୍କାର କରିବାକୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇକି ଆସିବେ। ଆମେ ସବିଶେଷ ଆଲୋଚନା କରିବା ଆମ ସହିତ ଉପଜିଲ୍ଲାପାଳ ଭବତରଣ ସାହୁ ଯୋଡ଼ିଛନ୍ତି। ସାର୍, ସ୍ୱର୍ଗଦ୍ୱାରରେ ପୁନର୍ବାର କଟକଣା ଲାଗିଲା, 2020 ଜୁଲାଇ ମାସରେ ଲାଗିଥିଲା, ପୁନର୍ବାର ଲାଗିଲା, କ'ଣ କ'ଣ ସବୁ ରେଷ୍ଟ୍ରିକ୍ସନ୍ ହୋଇଛି ଲୋକଙ୍କ ପାଇଁ? ଜାଣିଥିବେ ଯେହେତୁ କୋଭିଡ୍ ହାର ଅଧିକା ବଢ଼ିଥିଲା ସେ ସମୟରେ ଆମେ ଲଗା ହୋଇଥିଲା ପ୍ରଶାସନ ତରଫରୁ। ବର୍ତ୍ତମାନ ଯେହେତୁ ପୁରୀରେ ପ୍ରତ୍ୟେକ ଦିନ ପଜିଟିଭ୍ କେସ ସଂଖ୍ୟା ରାଇଜ୍ କରୁଛି ଏବଂ ଆପଣ ଜାଣିଥିବେ ଯେ ଜିଲ୍ଲା ବା ଜିଲ୍ଲା ବାହାର ଯେଉଁ ସବୁ ଡେଥ୍ ବଡି ସବୁ ଯେଉଁମାନେ କ୍ରିମେସନ୍ ପାଇଁ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, ଯଦି କେହି ତାଙ୍କ ସହିତ ପଜିଟିଭ୍ ଡେଡ୍ ବଡି ଆସିଲା ତାହେଲେ ଆମ ସ୍ୱର୍ଗଦ୍ୱାରରେ ଯେଉଁମାନେ ଦାହକ ଅଛନ୍ତି ବା ସ୍ୱର୍ଗଦ୍ୱାର ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ସ୍ପ୍ରେଡ୍ ମାନେ ତାଙ୍କକୁ କୋଭିଡ୍ର ହେବାର ବହୁତ ଚାନ୍ସେସ୍ ରହିଛି, ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ସେ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲା ବାହାର ଯେକୌଣସି ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାରକୁ ବର୍ତ୍ତମାନ ଡେଡ୍ ବଡି କ୍ରିମେସନ୍ ପାଇଁ ଏଲାଉ କରାଯିବ ନାହିଁ ଏବଂ କେବଳ ଜିଲ୍ଲା ଭିତରେ ହିଁ କରିବେ ଏବଂ ସେମାନେ ତାଙ୍କର ଏଇଠିକାର ଜିଲ୍ଲାର ରେସିଡେନ୍ସ ହୋଇଥିବା ଦରକାର ଏବଂ ତାଙ୍କ ସହିତ ସେମାନେ କୋଭିଡ୍ର ଯେଉଁ ନେଗେଟିଭ୍ ବା ଡକ୍ଟରଙ୍କ ପାଖରୁ ନେଗେଟିଭ୍ ହେଉଛି ରିପୋର୍ଟ ଯଦି ରହିଥିବା ଦରକାର ଯେ ଇଏ କୋଭିଡ୍ ପଜିଟିଭ୍ କେସ୍ ନୁହେଁ, ବା ଯଦି ସେମାନେ ହେଉଛି ତାଙ୍କର କୌଣସି ନିଜ ଘରେ ବା ମୃତ୍ୟୁବରଣ କରିଥାନ୍ତି ତାହେଲେ ତାଙ୍କର ଲୋକାଲ ସରପଞ୍ଚ ହେଉ ବଳିଷ୍ଠ ପ୍ରମାଣ ଆଣିବା ଦରକାର ଯାହାକି ଆମର ଫିଲ୍ ଉଦ୍ଭୁତ ହେବ ଯେ ଇଏ କୋଭିଡ୍ରେ ମରିନାହାନ୍ତି ବୋଲି। ଡେଡ୍ ବଡି ସହିତ ଯେଉଁ ଲୋକମାନେ ଆସିବେ ସେମାନଙ୍କର ମଧ୍ୟ ନେଗେଟିଭ୍ ରିପୋର୍ଟ ଆବଶ୍ୟକ କି? ନାଇଁ, ସେମାନଙ୍କର ନୁହେଁ, କାରଣ ସେମାନେ ତାଙ୍କ ସହିତ ଡେଡ୍ ବଡି ସହିତ ଆସିବେ। ଏସବୁ ଯେହେତୁ ଗୋଟେ ହୋଲି ପ୍ଲେସ୍ ଆମର ସେ ଜାଗା ରହିଛି ଏବଂ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ବିଶ୍ୱାସ ରହିଛି, ତେଣୁକରି ଆମେ ଆଉ ବେଶୀ ରେଷ୍ଟ୍ରିକ୍ସନ୍ କରୁନୁ। ଯେଭଳି ଯେଉଁମାନେ ଡେଡ୍ ବଡିକୁ ନେଇକି ଆସିବେ ସେମାନେ ହେଉଛନ୍ତି କୋଭିଡ୍ ନେଗେଟିଭ୍ ଲୋକ ହିଁ ହୋଇଥିବା ଦରକାର। ସାର୍, ଆମେ କହିପାରିବେ କେତେ ଦିନ ପର୍ଯ୍ୟନ୍ତ ଏ ବଳବତ୍ତର ରହିବ ଏ ନିଷ୍ପତ୍ତି? ଆସନ୍ତାକାଲି ପାଖରୁ ଏହା ଏଫେକ୍ଟ କରାହେଇଛି ଅଣ୍ଟିଲ୍ ଫର୍ଦର ଅର୍ଡର୍ସ, କାରଣ ଯେଦିନ ପର୍ଯ୍ୟନ୍ତ ସେଭଳିଆ ବାତାବରଣ ନ ଆସିଛି ଏ ଜିନିଷକୁ ସେତେ ପର୍ଯ୍ୟନ୍ତ ହେଉଛି ଲାଗୁ କରାଯିବ। ଜିଲ୍ଲା ଭିତରୁ ଯେଉଁ ଡେଡ୍ ବଡି ଆସିବେ ତା ସହିତ କେତେ ଲିମିଟେସନ୍ ଲୋକ ଆସିବେ? ଆମର ମ୍ୟାକ୍ସିମମ୍ ଯେଉଁ SRC ଗାଇଡ୍ଲାଇନ୍ ରହିଛି 20 ହେଉଛି ଗାଇଡ୍ଲାଇନ୍ ରହିଛି, ଯଦିଓ ଏହା ବହୁତ ଅଧିକା ସଂଖ୍ୟାରେ ବହୁତ କମ୍ ଲୋକ ବି ଆସୁଛନ୍ତି। ଆମେ ଅନୁରୋଧ ମଧ୍ୟ କରିବୁ କଂଗ୍ରେସ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି ବର୍ତ୍ତମାନ ଆଉ ବେଶୀ ଲୋକ ନ ଆସିବା ପାଇଁ। ସାର୍, ଏହା ସହିତ ସ୍ୱର୍ଗଦ୍ୱାର ଉପରେ ତ କଟକଣା ଲାଗିଲା, ଆସନ୍ତାକାଲି ଠାରୁ ଆଉ କ'ଣ ସାର୍ କଟକଣା ଲାଗିଛି? ଯେଭଳି ଆପଣ କହୁଥିଲେ ସହର ଯେତେ ପାର୍କ ଅଛି, ମେଜର ହେଉଛି କଂଗ୍ରେଗେସନ୍ ପ୍ଲେସ୍ ଥିଲା, ରିଲିଜିୟସ୍ ପ୍ଲେସେସ୍ ରହିଛି, ମନ୍ଦିର ରହିଛି। ମନ୍ଦିର ତ ଆପଣ ଜାଣିଥିବେ ପୁରୀ ଜଗନ୍ନାଥ ମନ୍ଦିର ହେଉଛି 15 ତାରିଖ May 15 ପର୍ଯ୍ୟନ୍ତ ବନ୍ଦ କରାହେଇଛି ପିଲିଗ୍ରିମ୍ଙ୍କ ପାଇଁ। ଆମର ଯେଉଁ ପାର୍କ ସବୁ ରହିଛି ଯେଉଁଠିକି ଗହଳି ହୁଏ ତାହା ମଧ୍ୟ ଆସନ୍ତାକାଲି ପାଖରୁ ବନ୍ଦ କରାହେଉଛି। ବେଳାଭୂମି ଉପରେ ବିଶେଷ ନଜର ରଖାଯିବ କି? ବେଳାଭୂମିରେ ଆମେ ଅନୁଧ୍ୟାନ କରୁଛୁ, କାରଣ ବେଳାଭୂମିରେ ବହୁତ ଲୋକଙ୍କର ଜୀବନ ଜୀବିକା ସହିତ ସେ ଅଛି, ତାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିଛୁ ଏବଂ ଯଦି ସେଭଳିଆ ପରିସ୍ଥିତି ଉପୁଜିଲା ତାହା ମଧ୍ୟ ବନ୍ଦ କରାଯିବା। ନିଶ୍ଚିତ ଭାବରେ ଆମ ସହିତ ଥିଲେ ଉପଜିଲ୍ଲାପାଳ ଭବତରଣ ସାହୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଆସନ୍ତାକାଲି ଠାରୁ ଜିଲ୍ଲା ବାହାରୁ ଯେଉଁ ଲୋକମାନେ ଆସିବେ ଶବ ସତ୍କାର କରିବା ଉପରେ ସିଧାସଳଖ ମନା କରାଯାଇଛି ଏବଂ ଜିଲ୍ଲା ଭିତରୁ ପୁରୀ ଜିଲ୍ଲା ଭିତରୁ ଯେକୌଣସି ଲୋକ ଆସିବେ ସେମାନେ କହିପାରିବେ କୋଭିଡ୍ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇକି ଆସିବେ। ତ ପରବର୍ତ୍ତୀ ପରିସ୍ଥିତିକୁ ଲକ୍ଷ୍ୟ କରିକି ଏହି ନିଷ୍ପତ୍ତି ନିଆଯିବ ଏବଂ କୋଭିଡ୍ର ଯେଉଁ ଦୁଇଭଳି ଭାବରେ ଦ୍ୱିତୀୟ ଲହର ଚାଲିଛି ନିଶ୍ଚିତ ଭାବରେ ଏହି ନିଷ୍ପତ୍ତି ମଧ୍ୟ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସ୍ୱର୍ଗଦ୍ୱାରରେ କାମ କରୁଥିବା ଅନେକ ଲୋକମାନଙ୍କ କର୍ମଚାରୀମାନଙ୍କର ମଧ୍ୟ ଦାବି ରହି ଆସୁଥିଲା ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାରରୁ କଟକଣା ଲଗାଯାଉ। ତ ନିହାତି ଭାବରେ ସ୍ୱର୍ଗଦ୍ୱାରରେ କଟକଣା ଲାଗିଛି, ଆସନ୍ତାକାଲିଠାରୁ ଜିଲ୍ଲା ବାହାର ଲୋକମାନଙ୍କ ପାଇଁ ସ୍ୱର୍ଗଦ୍ୱାର ସିଧାସଳଖ ମନା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।